ଦୁର୍ଗମରେ ଅପହଞ୍ଚ ସରକାରୀ ଯୋଜନା ମୌଳିକ ସୁବିଧାରୁ ବଞ୍ଚିତ ଉପାନ୍ତବାସୀ ରାସ୍ତା ଆବାସ ପାଣି ସବୁ ଅପହଞ୍ଚ ଏ ହେଉଛି କୋରାପୁଟ ଜୟପୁର ବ୍ଲକ ଅନ୍ତର୍ଗତ ବିମାଳିଗୁଡ଼ା ଗାଁ ଜୟପୁର ବ୍ଲକ ଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଏହି ଗାଁରେ ଆଜି ବି ମୌଳିକ ସୁବିଧା ଅପହଞ୍ଚ ଗାଁର ଜନସଂଖ୍ୟା କହିଲେ ପ୍ରାୟ 200ରୁ ଅଧିକା କିନ୍ତୁ ଏମାନଙ୍କ ଉପରେ ନା ପ୍ରଶାସନର ଦୃଷ୍ଟି ପଡ଼ୁଛି ନା ସରକାରଙ୍କର ପାନୀୟ ଜଳ ପାଇଁ ଲୋକଙ୍କୁ ଯିବାକୁ ପଡ଼ୁଛି ପାହାଡ଼ ଉପରେ ଥିବା ଝରଣା ପାଖକୁ ଆବଡ଼ା ଖାବଡ଼ା କଚା ରାସ୍ତା ଦେଇ ପ୍ରତିଦିନ ଜୀବନକୁ ବାଜି ଲଗାଇ ଆତଜାତ କରନ୍ତି ଏହି ଦୁର୍ଗମବାସୀ ଖାଲି ରାସ୍ତା ବୋଲିକି ନାହିଁ ଶ୍ମଶାନ ଘର ଯେଉଁ ଗୃହ ପାଇଁ ବି ଲେଖି ଦେଇଥିଲୁ ସେଇଟା ବି ହେଇପାରିଲା ନାହିଁ କି ତାର କିଏ ମନ କାନ କିଏ ଦେଉନାହାନ୍ତି ତାପରେ ତୃତୀୟ କଥା ହେଉଛି ପାଣିର ସମସ୍ୟା ମଝିରେ ଯାଇକି ଆମେ ବ୍ଲକ ଅଫିସ୍ ଘେର କରିଥିଲୁ ଟୋଟାଲ ବିମାଳିଗୁଡ଼ାର ସମସ୍ତେ ମାଆ ମାଉସୀ ଯେଉଁମାନେ ବଡ଼ମାନେ ସାନମାନେ ସବୁ ମିଶିକି ଯାଇକି ଘେର କରିଥିଲୁ ଘେର କରିଲା ପରେ ସେଇଟା ଯାଇକି ଯେଇ କ'ଣ ମନା କରୁଥିଲେ ତାପରେ ଯେଇ ସବୁ କୁହାବଲା କରିଲା ପରେ ବିଡ଼ିଓଙ୍କୁ ସବୁ ସାକ୍ଷାତ ହେଲା ପରେ ମୋଟର ଗୋଟେ ଆଣିକି ଦେଲେ ଲଗେଇଲୁ ହେଲେ ବି ପାଣିର ପାଣି ସଫିସିଏଣ୍ଟ କିଏ ପାଇପାରୁନାହାନ୍ତି ଗାଁ ସ୍ଥାପନ ହୋଇକି 70ରୁ ଅଧିକ ବର୍ଷ ବିତିଯାଇଥିଲେ ମଧ୍ୟ ଗାଁରେ ସଫଳ ହୋଇନି ପାନୀୟ ଜଳ ଯୋଗାଣ ପିଇବା ପାଣିର ବ୍ୟବସ୍ଥା କହିଲେ ଗାଁରେ କେବଳ ଗୋଟିଏ କୂଅ ତାହା ବି ଯଦି ବର୍ଷା ହୁଏ ତେବେ କୂଅ ଝରାଏ ଗାଁକୁ ଟ୍ୟାପୋଷ ତ ଅଛି କିନ୍ତୁ ସବୁ ଅଚଳ ଶେଷରେ ନିଜ ଭାଗ୍ୟକୁ ଆଦରି ସେହି ପାରମ୍ପରିକ ରୀତିରେ ଚୁଆ କରି ପାଣି ପିଉଛନ୍ତି ଏହି ଦୁର୍ଗମବାସୀ କ'ଣ ବୋଲେ 10 ବର୍ଷ ହେଇଗଲାଣି ରାସ୍ତା କିଛି କଂକ୍ରିଟ ନାହିଁ କି ଇଏ ନାହିଁ ସେମିତି ପତର ବାଡ଼ି କରି ସେମିତି ଏକା ଅଛି ବସଳି ଯାଉଛି ରାସ୍ତା ବୋଲେ ପାଣି ଆମର ଏ ଟ୍ୟୁବୱେଲ୍ ପାଣି ଚାଲୁଛି 20 ମିନିଟ୍ 15 ମିନିଟ୍ ଏମିତି ଚାଲୁଛି ଗୋଟେ ବେଳା ଏକା ଆହୁରି ସନ୍ଧ୍ୟାରେ ନାହିଁ ଏତିକି ଏକା ବୋରିଂ 2ଟା ଅଛି ଗୋଟେ ଖରାପ ଅଛି ଗୋଟେ ଚାଲିଛି ଗାଁରେ ଅଛନ୍ତି ଲୋକ 200 ପ୍ରାୟ ଏବେ ଆହୁରି ପାଇପ୍ ପାଣି ଆସୁଛି 5-10 ମିନିଟ୍ ବେଶୀ ନାହିଁ ଆଉ କୂଅ ଅଛି କୂଅରେ ପାଣି ତ ବାଟି ନାହିଁ ଆମେ ବେଶୀ ହଇରାଣ ହେଉଛୁ ସାର୍ ରାଜ୍ୟ ସରକାର ଦୁର୍ଗମ ଅଞ୍ଚଳରେ ବିକାଶର କଥା କହୁଛନ୍ତି କିନ୍ତୁ ଆଜି ବି ଏସବୁ ଦୁର୍ଗମ ଅଞ୍ଚଳରେ ବିକାଶର ପାଦ ପଡ଼ିନି ଅନ୍ୟପଟେ ମାଳମାଳ ଯୋଜନା କଥା କହି ବା ବା ନେଉଛନ୍ତି ସରକାର ଯୋଜନା ତ ଛାଡ଼ନ୍ତୁ ନୀତିଦିନିଆ ଜୀବନର ମୂଳ ଆବଶ୍ୟକତା ପାଣି ବି ପାଇପାରୁନାହାନ୍ତି ଲୋକମାନେ ଖାଲି ନାମକୁ ମାତ୍ର ଯୋଜନା କରି ବା ବା ନେଉଛନ୍ତି ସରକାର ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍